ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଆରଟିଓ ଲକ୍ଷାଧିକ ଟଙ୍କା ହେରଫେର ଅଭିଯୋଗରେ ଗଣେଶ୍ୱର କହଁର ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଭଡ଼ାଘର ସହ 6ଟି ସ୍ଥାନରେ ରେଡ୍ କରାଯାଇଛି। 10ଟି ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ଗତ 3 ମାସରେ ଲୋକଙ୍କଠାରୁ ଗଣେଶ୍ୱର ଲର୍ଣ୍ଣିଂ ଲାଇସେନ୍ସ ବାବଦକୁ ପ୍ରାୟ 20 ଲକ୍ଷ ଟଙ୍କା ଓ ତାଙ୍କ ବିଭାଗର ଜଣେ ଡାଟା ଏଣ୍ଟ୍ରି ଅପରେଟର ଲକ୍ଷ୍ମୀନାଥ ହରିଜନଙ୍କଠାରୁ 70,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାକୁ 12 ଦିନ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ଲକ୍ଷ୍ମୀନାଥ। ଟଙ୍କା ଦେଲେ ଲାଇସେନ୍ସ ମିଳୁନଥିବା ଲକ୍ଷ୍ମୀନାଥ ଅଭିଯୋଗ କରିଥିଲେ। ଗତ 21 ତାରିଖରେ ଗଣେଶ୍ୱର ଲାଞ୍ଚ ନେଉଥିବା ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ସେପଟେ ଲକ୍ଷ୍ମୀନାଥଙ୍କ ଅଭିଯୋଗ ପରେ ଏସ୍ପି ନିତିନ କୁଶଲକର ତଦନ୍ତ କରାଯାଉଥିବା କହିଛନ୍ତି। ପିଛା 500 ଟଙ୍କାର ଲାଞ୍ଚ ନେବାର ଗୋଟେ ରିପୋର୍ଟ ମୋ ପାଖରେ ଅଛି, ଯାହାକି ମୁଁ ଆରଟିଓ ସାର୍ ନିଜେ ତାଙ୍କର ଗୋଟେ ଷ୍ଟୋର୍ ରୁମ୍ରେ ପଲିଥିନ୍ ଦ୍ୱାରା ପୋତିକି ଦେଇଥିଲେ। ସେଇଟା ମୁଁ ନିଜେ ପାଇକି ସେଇଟା ସୁରକ୍ଷାରେ ରଖିକି ଏସ୍ପି ସାର୍ଙ୍କୁ ହସ୍ତାନ୍ତର କରିବା ପାଇଁ ଆସିଥିଲି। ବିଷୟରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏସ୍ପି ସାର୍ଙ୍କୁ ମୁଁ କହିଥିଲି ଏ ବିଷୟରେ, ଏସ୍ପି ସାର୍ 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହିଛନ୍ତି। ଆଉ ମୋର ଯାହା ଦରମା ପଇସା ଆଉ ପଇସା ପତ୍ର କଥା ଆରଟିଓ ସାର୍ଙ୍କ କଥା ହେଇକି ମୁଁ ତୁରନ୍ତ କହିବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନୀ ପାତ୍ର। ଫାଲ୍ଗୁନୀ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ନବରଙ୍ଗପୁର ଆରଟିଓ ଭିଜିଲାନ୍ସ ହାତରେ ଧରାପଡ଼ିଛି ଏବଂ ଅଭିଯୋଗ ହୋଇଛି ଯେ ଲକ୍ଷାଧିକ ଟଙ୍କାର ହେରଫେର ହୋଇଛି, କ'ଣ ରହିଥିଲା ପୁରା ଘଟଣାକ୍ରମ? ହଁ ଦେଖନ୍ତୁ ଦୀପ୍ତି, ନବରଙ୍ଗପୁର ଜିଲ୍ଲାର ଯୋଉ ଆରଟିଓ ଅଛନ୍ତି ଗଣେଶ୍ୱର କହଁର, ତାଙ୍କ ନାଁରେ ବହୁ ଦିନ ଧରି ବହୁ ଅଭିଯୋଗ ଥିଲା କଳା ଟଙ୍କା ଆଦାୟ। ସେ ବହୁତ ତାଙ୍କୁ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଗୁଡିକ ଥିଲା। ତାଙ୍କ କର୍ମଚାରୀ ଯେ ଆରଟିଓ ଅଫିସରେ ଜଣେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ଲକ୍ଷ୍ମୀନାଥ ହରିଜନ, ସେ ଗତ 21 ତାରିଖ ଦିନ ଗୋଟିଏ ଭିଡ଼ିଓ ଭାଇରାଲ କରିଥିଲେ, ଯେଉଁଥିରେ ଆରଟିଓ ତାଙ୍କୁ ଦୁର୍ବ୍ୟବହାର କରିଥିବାର ଉଲ୍ଲେଖ ଥିଲା ଏବଂ ଆରଟିଓ ଯୋଉ ଲାଞ୍ଚ ବାବଦରେ ଯୋଉ ଟଙ୍କା ମଧ୍ୟ ତତେ ଫେରାଇ ଦିଆଯିବ ବୋଲି ସେ ସ୍ପଷ୍ଟ ଭାବେ ନିଜେ ସ୍ୱୀକାର କରୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ତାପରେ ଲକ୍ଷ୍ମୀନାଥ ହରିଜନ ନବରଙ୍ଗପୁର ଟାଉନ ଥାନାରେ ଗଣେଶ୍ୱର କରଙ୍କ ବିରୋଧରେ ଏତଲା ମଧ୍ୟ ଦେଇଥିଲେ, ଆଉ ପୋଲିସ ପକ୍ଷରୁ 420 ଦଫା ମଧ୍ୟ ଗଣେଶ୍ୱର କରଙ୍କ ନାଁରେ ଲଗାଯାଇଥିଲା। କିନ୍ତୁ କିଛି ଦିନ ପୋଲିସର ଗତିବିଧିର ଉପରେ ଶିଥିଳତା ଥିଲା, ସମସ୍ତେ ନୀରବ ରହିଯାଇଥିଲେ। ବହୁତ ଦିନ ପରେ ପୁଣି ଥରେ ଲକ୍ଷ୍ମୀନାଥ ପ୍ରାୟ 13 ଦିନ ପରେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲେ, ସେଥିରେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଧରିକି ଆସିଥିଲେ। ଧନ୍ୟବାଦ ଫାଲ୍ଗୁନୀ, ଯାହା ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଆରଟିଓ ଏବଂ ଲକ୍ଷାଧିକ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ତେବେ ଲର୍ଣ୍ଣିଂ ସାର୍ଟିଫିକେଟ୍ ଦେବା ନାଁରେ ଲୋକଙ୍କଠାରୁ ଏମାନେ ଟଙ୍କା ଠକି ନେଉଥିଲେ କିନ୍ତୁ ସାର୍ଟିଫିକେଟ୍ ଦେଉନଥିଲେ। ଏ ଅଭିଯୋଗ ହେବାର 12 ଦିନ ପରେ ମଧ୍ୟ କୌଣସି ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ବିସ୍ତୃତ ସୂଚନା ଦେଉଥିଲେ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନୀ ପାତ୍ର।